Jay Jagannath, welcome to Tasty Tech. Happy Raja all of you. ଆପଣମାନଙ୍କ ସହିତ ଆଜି ଗୋଟେ ସୁନ୍ଦର ଚକୁଳିର ରେସିପି ସେୟାର କରିବି। ଆପଣମାନେ ୟାକୁ ମସଲା ଚକୁଳି କହିପାରିବେ। ତ ଏଇଟା ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ପିଠା। ଆପଣମାନେ ନିଶ୍ଚୟ ରଜରେ ଟ୍ରାଏ କରନ୍ତୁ। ବହୁତ ପ୍ରକାର ପିଠା ଆପଣ ରଜରେ ଟ୍ରାଏ କରିଥିବେ, କିନ୍ତୁ ଏଇଭଳିଆ ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଖାଇକି, ବନେଇକି ଖାଇକି କହିବେ କି କେମିତି ହେଇଛି ଆପଣଙ୍କର ପିଠା। ଯେଉଁମାନେ ପିଠା ଖାଇବାକୁ ପସନ୍ଦ ବି କରନ୍ତିନି, ତାଙ୍କୁ ବି ଆପଣ ଦେବେ, ସେ ନିଶ୍ଚୟ ବହୁତ ବଢ଼ିଆ ରେସିପି କହିବେ। ଏବେ ରେସିପି ଷ୍ଟାର୍ଟ କରିବା। କଢ଼େଇ ଗରମ କରିକି ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ଯେତେବେଳେ ବି ଆପଣ ଏଇ ମସଲା ପିଠା ବନେଇବେ, ସୋରିଷ ତେଲରେ ହିଁ ବନେଇବେ, ତା'ର ଗୋଟେ ବାସ୍ନା ସେଥିରେ ଆସିବ। ତ ଏବେ ସୋରିଷ ତେଲକୁ ଭଲ ଭାବରେ ଗରମ କରିକି ସେଥିରେ ଗୋଟେ ଚାମଚ, ଛୋଟ ଚାମଚ ଜିରା ଦେବା। ଜିରା ଫୁଟି ଯାଇ ସାରିଲା ପରେ ଆମେ କାଟିକି ରଖିଥିବା ସେଥିରେ କଟା ପିଆଜ ଆଉ ବନ୍ଧାକୋବି ଆଉ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଆପଣ ଯଦି ଚାହୁଁଛନ୍ତି, ଏଥିରେ ଗାଜର ଛୋଟ ଛୋଟ କରିକି କାଟିକି ପକାଇ ପାରିବେ, କ୍ୟାପ୍ସିକମ୍ ଛୋଟ ଛୋଟ କରିକି କାଟିକି ପକାଇ ପାରିବେ। ତ ଆପଣ ଯାହା ବି ପରିବା ଛୋଟ ଛୋଟ କାଟିକି, ପୁରା ଚୁନ ଚୁନ କରିକି କାଟିକି ପକାଇବେ, ତ ଏଇଟା ବି ହେଲ୍ଦି ବି, ହେଲ୍ଦି ୱେରେ ବି ଆମେ ତାକୁ ନେଇପାରିବା। ତ ଦେଖନ୍ତୁ, ଏଇଠି ଆମେ ବନ୍ଧାକୋବିକୁ ମୁଁ ପୁରା ପୁରା ଫାଇନଲି ଚପ୍ କରିଦେଇଛି। ତାକୁ ଆମେ ଏବେ କଢ଼େଇକୁ ଦେଇଦେବା। କଢ଼େଇକୁ ଦେଇ ସାରିଲା ପରେ ଏବେ ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେବା। ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିବା। ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ତାକୁ ଆମେ ଚଲେଇ ଦେବା। ଏଇ ରେସିପିକୁ ଆପଣମାନେ ଏଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ବନିଲା ଆପଣଙ୍କର, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଆମେ ତାକୁ ଟିକେ ଚଲେଇ ଦେଇଛନ୍ତି। ଆପଣ ଯେତେବେଳେ ଏ ମସଲା ପ୍ରିପେୟାର କରିବେ, ମନେ ରଖନ୍ତୁ, ପରିବାକୁ ଆମେ ପୁରା ସିଝେଇବାନି, 80% ହିଁ କୁକ୍ କରିବା, ଅଧିକା ତାଠୁ କରିବାନି। ଟିକେ ଟିକେ ହାଲକା ହାଲକା କଞ୍ଚା ଥିବ, ତ ତା'ର ଫ୍ଲେଭର୍ ଯେତେବେଳେ ପିଠାରେ ଆସିବ, ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ବି ୟାକୁ ମସଲାକୁ ବନେଇବେ, ସାଙ୍ଗେ ସାଙ୍ଗେ ଆପଣମାନେ ପିଠଉକୁ ପ୍ରସ୍ତୁତ କରିକି ଆଣକୁ ରଖିଥିବେ। ତ ସେଥିରେ ଆମେ କ'ଣ କରିବା ନା, ସାଙ୍ଗେ ସାଙ୍ଗେ ହିଁ ତାକୁ ଆଡ଼୍ କରିବା। ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବା। ଯଦି ବି ଆପଣଙ୍କର ଯେତେବେଳେ ଆମେ ବହୁତ ଦିନ, 2 3 ଦିନ ଖଣ୍ଡେ ପିଠଉ ରଖିଦିଅନ୍ତି, ତ ସେଥିରେ ହାଲକା ଟିକେ ଖଟା ଅଂଶ ଆସେ। ତ ସେଥି ସେଇ ଫ୍ଲେଭର୍ ବି ଏଇଥିରେ ବହୁତ ଟେଷ୍ଟ ହେବ ଆଉ ଆପଣମାନେ ନିଶ୍ଚୟ ୟାକୁ ଏନ୍ଜୟ କରିବେ। ଯେତେବେଳେ ବି ଆପଣ ବନାଉଛନ୍ତି, ଏଇଭଳିଆ ବନାନ୍ତୁ, ଖାଆନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ କରିକି ଜଣାଇବେ। ଏବେ ଆମେ ସେଥିରେ ଦେଇଦେଲେ, ୟାକୁ ଭଲ ଭାବରେ ମିଶାଇ ଦେବା। ଆଉ ୟାର ଯେଉଁ କନସିଷ୍ଟେନ୍ସି ରହିବ, ଆପଣମାନେ ଦେଖନ୍ତୁ, ମୁଁ ଏଠି ଛୋଟ ଚାମଚ ଲୁଣ ଦେଇଛି, କାରଣ ମୁଁ ମୋ ପିଠଉରେ ଲୁଣ ଦେଇନଥିଲି, ତ ସେଥିପାଇଁ ଏଠି ଛୋଟ ଚାମଚ ଆଡ଼୍ କରିଛି। ତ ଆଉ ଗୋଟେ ଜିନିଷ, କନସିଷ୍ଟେନ୍ସି ମୁଁ କହିଲି, ଆପଣମାନେ ଏଇଭଳିଆ କନସିଷ୍ଟେନ୍ସି ରଖିବେ, ବେଶୀ ପତଳା କନସିଷ୍ଟେନ୍ସି କରିବେନି। ତାପରେ ଆମେ କଡ଼େଇ ଗରମ କରିବା। ଏବେ ସେଥିରେ ଆମର ଗୋଟେ ଚାମଚ ଚାଟ୍ ମସଲା ସେଥିରେ ଆଡ଼୍ କରିବା। ତାପରେ ଆମେ ତାକୁ ବନେଇବା ଷ୍ଟାର୍ଟ କରିବା। ଆଉ ଏଇ ପିଠା ବହୁତ ହି ନରମ ହେଇଥାଏ, ବହୁତ ହି ସଫ୍ଟ ହେଇଥାଏ। ଆପଣମାନେ ବହୁତ ହି ଏନ୍ଜୟ କରିବେ ଏଇ ପିଠାକୁ। ତ ଚାଲନ୍ତୁ, ଏବେ କଡ଼େଇରେ ଟିକେ ତେଲ ଗରମ କରିବା। ମୁଁ ଆପଣଙ୍କ ସହିତ ସବୁ କଥା ସେୟାର କରିବି, କେମିତି କ'ଣ କରିବେ, ପିଠା ବହୁତ ହି ଆପଣଙ୍କର ଭଲ ହେବ। ତ ଏବେ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ସୋରିଷ ତେଲରେ ହିଁ ବନେଇବା। ତାପରେ ଆମେ ଯେଉଁ ପିଠାକୁ ବାଟି ରଖିଛନ୍ତି ପ୍ରସ୍ତୁତ କରିକି, ତାକୁ ସେଥିରେ ଆମେ ଦେଇଦେବା। ଦେଖନ୍ତୁ କେମିତି ସ୍ପ୍ରେଡ଼ କରିବା ଆପଣମାନେ। ଏବେ ଗୋଟେ ଚାମଚ ଆଣିକି ଦେବା। ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ଆପଣମାନେ ରଖିବେ, ବେଶୀ ପାଣିଆ କରିବେନି। ତାପରେ ୟାକୁ ଏମିତି ହାତରେ ସ୍ପ୍ରେଡ଼ କରିକି ଭଲ ଭାବରେ ଗୋଲ କରିଦେବା। ଏଇଭଳିଆ ଭାବରେ ତାକୁ ଭଲ ଭାବରେ ଗୋଲ କରିକି ପିଠାକୁ ଦେଇଦେବା। ୟାକୁ ଆପଣ ଯଦି ଚାହିଁବେ, ଟିକେ ଘୋଡ଼େଇ ଦେବେ ତାକି ଭଲସେ ହେବ, ନ ଘୋଡ଼େଇଲେ ବି ଚଳିବ, ଠିକ୍ ଅଛି। ଟିକେ ଯେତେବେଳେ ଆମର ପିଠଉ ତଳୁ ହେଇଯିବ, ତାକୁ ଆମେ ଆଉ ଟିକେ ତେଲ ନେଇକି ତା ଚାରିପଟ ସାଇଡ଼ରେ ଦେଇଦେବା। ତାପରେ ୟାକୁ ଓଲଟେଇବା, ନହେଲେ ପିଠାଟା ଭାଙ୍ଗି ଯିବାର। ମୁଁ କହିଲି ବହୁତ ସଫ୍ଟ ପିଠା, ତ ଭାଙ୍ଗିଯିବାର ବି ଚାନ୍ସ ଅଛି। ତ ଫାଷ୍ଟ ଆମେ ତେଲ ପକାଇଦେବା ତା ଚାରି ସାଇଡ଼୍ରେ। ଏବେ ତାକୁ ଆମେ ଭଲ ଭାବରେ କ'ଣ କରିବା ନା ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ଆମର ଓଲଟି ଯାଇଛି। କେତେ ଟେଷ୍ଟି, ବହୁତ ୟମି ଟେଷ୍ଟି ପିଠା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଦୁଇ ପଟୁ ଭଲ ଭାବରେ ହେଇଗଲା ପରେ ତାକୁ ଆମେ ବାହାର କରିଦେବା। ଏବେ ଆପଣମାନେ ୟାକୁ ସେଜୱାନି ସସ୍ ଆଉ ଟିକେ ସୋରିଷ ସସ୍ ସହିତ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thanks for watching.